ନୂଆପଡ଼ାରେ ପାଳିତ ହୋଇଯାଇଛି ବିଶ୍ୱ ମତ୍ସ୍ୟ ଦିବସ। ମାଛ ମଣିଷ ସମାଜ ପାଇଁ ଏକ ଉପଯୋଗୀ ଖାଦ୍ୟ। ମାଛ ନାଁ ଶୁଣିଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଲୋଭ ବଢ଼ିଯାଇଥାଏ। କାରଣ ମାଛ ଏକ ଲୋଭଦାୟକ ଖାଦ୍ୟ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ। ଭୋଜି ଭାତଠାରୁ ଆରମ୍ଭ କରି ବିଭିନ୍ନ ପର୍ବପର୍ବାଣୀ ସବୁଥିରେ ଦରକାର ପଡ଼ିଥାଏ ମାଛ। ଦିନକୁ ଦିନ ଦେଶରେ ମାଛର ଚାହିଦା ବଢ଼ି ବଢ଼ି ଚାଲିଛି। ନଦୀ, ନାଳ, ବିଲ, ପୋଖରୀ ସବୁ ସ୍ଥାନରେ ବିଭିନ୍ନ ପ୍ରକାରର ମାଛ ଦେଖିବାକୁ ମିଳିଥାଏ। ସବୁ ମାଛର ଚାହିଦା ସହିତ ଭିନ୍ନ ଭିନ୍ନ ମୂଲ୍ୟରେ ବଜାର ଘାଟରେ ମିଳିପାରିଥାଏ। କିନ୍ତୁ ମାଛକୁ ଖାଇବା ପାଇଁ ଲୋକମାନଙ୍କର ଆଗ୍ରହ ଯେମିତି ରହିଥାଏ, ମାଛ ଚାଷ କରିବାରେ ଲୋକମାନଙ୍କ ମନରେ ସେମିତି କିଛି ଉତ୍ସାହ ଦେଖିବାକୁ ମିଳିଥାଏ। ମାଛ ଚାଷ ଯେ ଅତି ଲାଭଦାୟକ ଚାଷ, ଏ ବିଷୟରେ ପ୍ରାୟ ଖୁବ୍ କମ୍ ଲୋକ ଜାଣିଛନ୍ତି। ଏହି ମାଛ ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ ନୂଆପଡ଼ା ଜିଲ୍ଲାର ସ୍ଥାନୀୟ କୃଷି ବିଭାଗ ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି ବିଶ୍ୱ ମତ୍ସ୍ୟ ଦିବସ। ନୂଆପଡ଼ା ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଏହି ବିଶ୍ୱ ମତ୍ସ୍ୟ ଦିବସ ପାଳନ କରାଯାଇଥିବା ବେଳେ ଅନେକ ମାଛ ଚାଷୀ ଏହି ଦିବସରେ ଯୋଗ ଦେଇଥିଲେ। ଏହି ଦିବସ ପାଳନ ବେଳେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସଭାରେ ନୂଆପଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଜନ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରି ନିଜ ବିଭାଗର କାର୍ଯ୍ୟାବଳୀ ଏବଂ ଉପଲବ୍ଧି ସମ୍ବନ୍ଧରେ ଅବଗତ କରାଇଥିଲେ। ଉନ୍ନତ ଜ୍ଞାନ କୌଶଳ ଓ କଲ୍ୟାଣକାରୀ ଯୋଜନାରେ ଜିଲ୍ଲାର ଅନେକ ମାଛ ଚାଷୀ ଉପକୃତ ହୋଇସାରିଛନ୍ତି। ମାଛ ଚାଷ ଯେ ଏକ ଲାଭଦାୟକ ଚାଷ, ଏସବୁର ଅନେକ ପ୍ରମାଣ ମଧ୍ୟ ମିଳିସାରିଛି। ଏହି ବିଶ୍ୱ ମତ୍ସ୍ୟ ଦିବସ ପାଳନ ଅବସରରେ ଉପସ୍ଥିତ ରହିଥିବା ଚାଷୀମାନଙ୍କୁ ମାଛ ଚାଷର ବିଶେଷ ପରାମର୍ଶ ପ୍ରଦାନ କରିଥିଲେ ଏବଂ ମାଛ ଚାଷ କରିବା ପାଇଁ ଉତ୍ସାହ ମଧ୍ୟ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ 19 ହେକ୍ଟର ଜମିରେ ନୂତନ ମାଛ ପୋଖରୀ ଖୋଳାଯାଇଛି ଏବଂ 38ଟି ବାୟୋଫ୍ଲେକ୍ସ ଟାଙ୍କିରେ ମାଛ ଚାଷ ହୋଇଛି। 112 ହେକ୍ଟର ଗ୍ରାମ ପଞ୍ଚାୟତ ପୋଖରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଛ ଚାଷ କରି ଆର୍ଥିକ ସ୍ଥିତିର ସୁଧାର ଆଣିପାରିଛନ୍ତି। 26 ଏକର ପୋଖରୀରେ ମାଛ ଯାଆଁଳା ଉତ୍ପାଦିତ କରି ମାଛ ଚାଷ ବୃଦ୍ଧିରେ ସହାୟକ ହୋଇପାରିଛି। 35 ଜଣ ଚାଷୀଙ୍କୁ ମାଛ ଜାଲ କ୍ରୟ ପାଇଁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି। ଏହା ସହିତ 28ଟି ମତ୍ସ୍ୟଜୀବୀ ପରିବାରର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ମେଧାବୃତ୍ତି ଯୋଗାଇ ଦିଆଯାଇଛି। ଏହି ବିଶ୍ୱ ମତ୍ସ୍ୟ ଦିବସ ପାଳନର ସଭା କାର୍ଯ୍ୟରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ମାଛ ଚାଷୀମାନଙ୍କୁ ଜିଲ୍ଲାପାଳ ଉତ୍ସାହିତ କରିବା ସହିତ ପ୍ରଗତିଶୀଳ ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମାଛ ଚାଷୀମାନଙ୍କୁ ସମନ୍ୱିତ ଚାଷ କରି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବା ପାଇଁ ପ୍ରୋତ୍ସାହିତ କରିଥିଲେ। ସେ କହିଥିଲେ, ଚାଷୀମାନେ ଦିନରାତି କଠିନ ପରିଶ୍ରମ କରି ସମାଜକୁ ଖାଦ୍ୟ ଯୋଗାଉଥିବାରୁ ସେମାନଙ୍କ ଉନ୍ନତି ପାଇଁ ସରକାର ତଥା ଜିଲ୍ଲା ପ୍ରଶାସନ ବଦ୍ଧପରିକର। ଏହି ବିଶ୍ୱ ମତ୍ସ୍ୟ ଦିବସରେ ସମ୍ମାନିତ ଅତିଥି ଭାବେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ନିର୍ଦ୍ଦେଶକ ଲବ ସୋରେନ, ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଶରଦା ପ୍ରସାଦ ସିଂ ବରିହା, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ହରେକୃଷ୍ଣ ଚାନ୍ଦ ହାଁସଦା, ଜିଲ୍ଲା କୃଷି ଅଧିକାରୀ ସତ୍ୟଭୂଷଣ ନାଗ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ସମନ୍ୱିତ ପ୍ରଣାଳୀରେ ମାଛ ଚାଷ, ଧାନ ଚାଷ ସହିତ ଗୋପାଳନ, କୁକୁଡ଼ା ପାଳନ ଏବଂ ଉଦ୍ୟାନ କୃଷି କରି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ସମଗ୍ର ଜିଲ୍ଲାର ଆଗଧାଡିର ମାଛ ଚାଷୀମାନେ ଉପସ୍ଥିତ ରହିଥିଲେ।
ବ୍ୟୁରୋ ରିପୋର୍ଟ, এবି ନ୍ୟୁଜ୍।